ନମସ୍କାର ଫ୍ରେଣ୍ଡ, ଜୟ ଜଗନ୍ନାଥ। ଆଜି ଆମେ ଜାଣିବା ବାଘ କାହିଁକି ମା ଦୁର୍ଗାଙ୍କ ବାହନ ହୋଇଥିଲେ ଓ ଏହାର କାରଣ କ'ଣ ଅଛି, ଯାହା ଆମେ ଆଜି ଜାଣିବା। ବାଘ ମା ଦୁର୍ଗାଙ୍କ ବାହନ ହେବାର କାହାଣୀ ସେତେବେଳେ ଆରମ୍ଭ ହୋଇଥିଲା, ଯେତେବେଳେ ମାତା ପାର୍ବତୀ ଘୋର ତପସ୍ୟା କରି ଭଗବାନ ଶିବଙ୍କୁ ପାଇଥିଲେ ବା ପାଇବା ପାଇଁ ଚେଷ୍ଟା କରୁଥିଲେ। ବର୍ଷ ବର୍ଷ ତପସ୍ୟା କରିବା ପରେ ଭଗବାନ ଶିବ ମାତା ପାର୍ବତୀଙ୍କୁ ନିଜ ସ୍ତ୍ରୀ ରୂପେ ଆପଣେଇ ନିଅନ୍ତି। ଏହାପରେ ବହୁତ ଦିନ ତପସ୍ୟା କରିଥିବା କାରଣରୁ ମାତା ପାର୍ବତୀ ବହୁତ କଳା ପଡ଼ି ଯାଇଥିଲେ। ଏହାପରେ ବହୁତ ଦିନ ପରେ ଏମିତି କହୁ କହୁ ଭଗବାନ ଶିବ ପାର୍ବତୀଙ୍କୁ କାଲି କହି ଦେଇଥିଲେ। ଏହି କଥା ମାତା ପାର୍ବତୀଙ୍କୁ ବହୁତ ଖରାପ ଲାଗିଥିଲା ଓ ଏହା ଅଭିମାନ କରି ଏହି ଯୋଗୁଁ ମାତା ପୁଣି ପୁଣି ଥରେ ତପସ୍ୟା କରିବାକୁ ଚାଲିଗଲେ। ଯେତେବେଳେ ମାତା ତପସ୍ୟା କରିବାକୁ ଚାଲିଗଲେ, ମାତା ତପସ୍ୟା କରୁଥିଲେ। ତପସ୍ୟା କରିବା ସମୟରେ ଗୋଟିଏ ବାଘ ଆସି ମାତା ପାର୍ବତୀଙ୍କୁ ଖାଇବା ପାଇଁ ଇଚ୍ଛା କଲେ। ବାଘଟି ମାତା ପାର୍ବତୀଙ୍କୁ ଦେଖି ରହିପାରିଲା ନାହିଁ ଓ ଖାଇବା ପାଇଁ ଇଚ୍ଛା କରୁଥାଏ। ବାଘ ସେଠି ମାତାଙ୍କୁ ଅପେକ୍ଷା କରିଥାଏ ଯେ କେତେବେଳେ ତପସ୍ୟା ସରିବ ବୋଲି, କିନ୍ତୁ ସମୟ ବିତି ଚାଲିଥାଏ ଓ ବାଘ ସେଇଠି ଅପେକ୍ଷା କରିଥାଏ। ବର୍ଷ ବିତିଗଲା ଦେବୀଙ୍କୁ ଅପେକ୍ଷା କରି କରି। ଯେତେବେଳେ ବି ବାଘ ମାତାଙ୍କୁ ଖାଇବାକୁ ଯାଏ ବା ପାଖକୁ ଯାଏ, ସେତିକି ବେଳେ ମାତା ବହୁତ ଦିନ ତପସ୍ୟା କରିବାର ତେଜ ବାଘ ସହି ନପାରେ, ପାଖକୁ ଯାଇପାରୁନଥାଏ। ବାରମ୍ବାର ଚେଷ୍ଟା କଲେ ବି ବା ଚେଷ୍ଟା କଲା ପରେ ବି ବାଘ ମାଙ୍କ ପାଖ ମାଡ଼ି ପାରୁନଥାଏ ଓ ଗୋଟିଏ କୋଣରେ ଯାଇ ବସି ପଡ଼ିଥାଏ। ମାତା ପାର୍ବତୀଙ୍କ ଘୋର ତପସ୍ୟା ଦେଖି ଶିବ ସନ୍ତୁଷ୍ଟ ହୋଇ ପ୍ରକଟ ହୋଇଯାଇଥିଲେ ଓ ନିଜ ମନ ପସନ୍ଦର ବର ମାଗିବାକୁ କହିଥିଲେ। ଏହା ଶୁଣି ମାତା ପାର୍ବତୀ ଭଗବାନ ଶିବଙ୍କୁ ଆଗ ପରି ଗୋରା ହେବାର ବର ମାଗିଲେ। ଏହି ଇଚ୍ଛା ଭଗବାନଙ୍କୁ ପୂରା କରନ୍ତି। ଆଶୀର୍ବାଦ ମିଳିଲା ପରେ ତପସ୍ୟାରୁ ଉଠି ମାତା ସ୍ନାନ କରିବା ପାଇଁ ଯାଆନ୍ତି। ତାଙ୍କର ସ୍ନାନ କରିବା ପରେ ଆଉ ଗୋଟିଏ ଦେବୀ ପ୍ରକଟ ହୁଅନ୍ତି ମାତା ପାର୍ବତୀଙ୍କ ଶରୀରରେ। ମାତାଙ୍କ ସ୍ନାନ କଲା ପରେ ଆଗ ପରି ଗୋରା ହୋଇଗଲେ। ସେଇଥିପାଇଁ ମାତାଙ୍କୁ ଗୌରୀ ମଧ୍ୟ କୁହନ୍ତି। ସ୍ନାନ ସାରି ମାତା ବାହାରକୁ ଆସିଲା ବେଳକୁ ସେହି ବାଘ ଉପରେ ନିଜର ଆଖି ପଡ଼ିଲା, ଯିଏକି ମାତାଙ୍କୁ ଖାଇବା ପାଇଁ ଅପେକ୍ଷା କରି ଗୋଟିଏ କୋଣରେ ଯାଇ ବସିଥାଏ। ମାତା ପାର୍ବତୀ ପୁଣି ଥରେ ଗଲେ ଓ ଶିବଙ୍କୁ ବରଦାନ ମାଗି କହିଲେ, "ହେ ନାଥ, ଏହି ବାଘ ମୋତେ ଖାଇବା ପାଇଁ ବା ଖାଇବା ଇଚ୍ଛାରେ ବର୍ଷ ବର୍ଷ ହେଲା ଭୋକରେ ଏହିଠାରେ ବସି ପ୍ରତୀକ୍ଷା କରିଛି ବା ବସି ରହିଛି ଯେ ମୁଁ କେତେବେଳେ ତପରୁ ଉଠିବି ଓ ଇଏ ମୋତେ ଖାଇବ। ଏହି ବାଘ ମଧ୍ୟ ସେତିକି, ମୁଁ ଯେତେ ତପସ୍ୟା କରିଛି, ଏହି ବାଘ ମଧ୍ୟ ମୋ ପରି ତପସ୍ୟା କରିଛି। ଏଇଠାରେ ବସିକି ନ ଖାଇ ନ ପିଇକି ସେତିକି କରିଛି ମୋ ପରି। ତ ମୁଁ ଚାହେଁ ଏହି ବାଘକୁ ବି କିଛି ବରଦାନ ମିଳୁ। ସେତିକି କରିଛି, ସେଇଥିପାଇଁ ବରଦାନ ସ୍ୱରୂପ ଏହି ବାଘକୁ ମୋର ସବାରି କରିଦିଅ।" ଭଗବାନ ଶିବ ଏହି କଥା ଶୁଣି ପ୍ରସନ୍ନ ହୋଇଗଲେ ଓ ବରଦାନ ଦେଲେ। ବରଦାନ ଦେଲା ପରେ ମାତା ପାର୍ବତୀ ବାଘ ଉପରେ ସବାରି କଲେ ଓ ସେଇ ଠାରୁ ମାତାଙ୍କ ନାମ ହେଲା ଶେରାବାଲି ଓ ଦୁର୍ଗା। ତ ଫ୍ରେଣ୍ଡ, ଭିଡ଼ିଓଟି ଭଲ ଲାଗିଥିଲେ କମେଣ୍ଟରେ ଜୟ ମା ଦୁର୍ଗା ନିଶ୍ଚୟ ଲେଖନ୍ତୁ।